ଭଦ୍ରକ ଚାନ୍ଦବାଲୀ ବ୍ଲକ ଅଧୀନସ୍ଥ ନଳଗୋହିରା ପଞ୍ଚାୟତ କୁଆଁରୀକାନ୍ଥି ଗାଁରେ 500 ଅଧିବାସୀଙ୍କ ପାଇଁ ରହିଛି 3ଟି ନଳକୂପ। ଏଥିରୁ 2ଟି ନଳକୂପ ଅଚଳ ହୋଇପଡ଼ିବାରୁ ଗ୍ରାମବାସୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି କଷ୍ଟ କେବଳ କୁଆଁରୀକାନ୍ଥି ଗାଁରେ ରହିଛି ତାହା ନୁହେଁ, ଏବେ ଭଦ୍ରକ ଜିଲ୍ଲା ଚାନ୍ଦବାଲୀ ବ୍ଲକରେ ଅନେକ ସ୍ଥାନରେ ଟ୍ୟୁବୱେଲ ଅଚଳ ହୋଇପଡ଼ିଛି, ତେଣୁ ଅନେକ ସ୍ଥାନରେ ନୂଆ ଟ୍ୟୁବୱେଲର ଆବଶ୍ୟକତା ରହିଛି। ପାଣି ପାଇଁ ବହୁତ ସମସ୍ୟା, ପାଣି ପାଇପ ପାଣିଟା ଆସୁନାହିଁ, ମାସେ ହେଲା ଖରାପ ହୋଇଯାଇଛି, ପାଣି ପାଇଁ ବହୁତ ସମସ୍ୟା, ଟ୍ୟୁବୱେଲ ଗତିର ବହୁତ ଜାମ ହେଉଛି, ବହୁତ ମାଡ଼ ଗୋଳ, ବହୁତ ଦ୍ୱନ୍ଦ୍ୱ, ପାଟି ଝଗଡ଼ା ଅନ୍ୟାନ୍ୟ ଇତ୍ୟାଦି ହେଉଛି। ଆମେ ପାଣି ସମସ୍ୟାର ବି ଯାଇପାରୁନୁ, ରାସ୍ତା ବି ଖରାପ, ଗୋଟେ ପାଣି ଆସିବାକୁ ଏଠି 5 ଘଣ୍ଟା ପଳେଇ ଯାଉଛି ସମୟ। ଟ୍ୟୁବୱେଲ ଦୁଇଟା ଭାଙ୍ଗି ଯାଇଛି, ଗୋଟେ ଭାଙ୍ଗି ଯାଇଛି ଆଉ ଗୋଟେ ଇଏ ଅଛି। ଆମର ଏଇ ପାଇପି ପାଣି ଦିଆ ହେଉଥିଲା, ମାସେ ହେଲା ବନ୍ଦ ହେଇଯାଇଛି। ଆମେ 100 ଟଙ୍କା କଲେକ୍ସନ କରିକି ଦେଇଛୁ, ସିଏ ସରପଞ୍ଚ ଶୁଣୁନାହାନ୍ତି କି ଆମର ଯିଏ ଇଏ ରହିଛନ୍ତି ଯିଏ ବିଭାଗର ସିଏ ବି ଶୁଣୁନାହାନ୍ତି। ସାର୍, ଆମେ ଛୁଆପିଲା କେମିତି ମାଡ଼ଗୋଳ ଝଗଡ଼ା ଦାଙ୍କୁଛନ୍ତି, ଭଲ ମନ୍ଦ ତାଳୁ ଫଟାଫୁଟି, ଆପଣ ଭାରି ହଇରାଣ ଅବସ୍ଥା ଅବସ୍ଥା ହେଉଛୁ। ଆଗରୁ ପାନୀୟ ଜଳ ଯୋଗାଣ ବିଭାଗ ଅଧୀନରେ ନୂତନ ନଳକୂପ କାର୍ଯ୍ୟାଦେଶ ଓ ମରାମତି କରାଯାଉଥିଲା, କୌଣସି ସ୍ଥାନରେ ଜଳ ସମସ୍ୟା ହେଲେ ବିଭାଗ ତାର ଦାୟିତ୍ୱ ତୁଲାଉଥିଲା। ହେଲେ ସରକାରଙ୍କ ନିର୍ଦ୍ଦେଶରେ 2016 ପରଠାରୁ ପ୍ରତି ପଞ୍ଚାୟତକୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି, ତେଣୁ ରାଜନୈତିକ ଚାପରେ ଜଳ ସମସ୍ୟା ଥିବା ସ୍ଥାନରେ ନଳକୂପ ବସିପାରୁନାହିଁ, ଯାହାକୁ ନେଇ ଏବେ ଜଳ ସମସ୍ୟା ବୃଦ୍ଧି ପାଉଥିବା କହିଛନ୍ତି ଗ୍ରାମବାସୀ। ପାଣିରେ ବହୁତ ଅସୁବିଧା ହେଉଛି, ପାଇପ ପାଣି ଦେଉଥିଲା ମାସ ହେଲା ସେ ଖରାପ ହୋଇରହିଛି, ଟ୍ୟୁବଲ ସେପଟ ଟ୍ୟୁବଲ ଭାଙ୍ଗି ଯାଇଛି, 2-3 ମାସ ହେଲା ଆମେ ଗୋଟେ ଟ୍ୟୁବଲର ମାଡ଼ଗୋଳ ନାଗି ପାଣି ଦେଉଛୁ, ମୁଣ୍ଡ ଫୁଟା ଫୁଟି ବି ହେଇଯାଉଛୁ, ମାଡ଼ଗୋଳ ନାଗି ପେଲା ପିଲିରୁ କଚରା କଚରା ଖାଇକି ଆଣ୍ଠୁ ଗଣ୍ଠି ଧୋଇଲାଣି, ସବୁ ଚାଲିପାରୁନୁ। ଆମେ ଚାହୁଁଛୁ ଯେ ଆମ ପାଇପ ପାଣି ଆମର ଯେଉଁଭଳି ଦିଆ ହେଉଥିଲା ମୁଁ ସେମିତି ଦିଆ ହେଉ, ଆଉ ଟ୍ୟୁବଲ ଯେମିତି ଆମକୁ ବାଗେଇ ଦିଅନ୍ତୁ। ରିପେୟାର ମେଣ୍ଟେନାନ୍ସ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ତାହା ଆମ ପାଖରେ ନାହିଁ, ତେଣୁ ନିଶ୍ଚିତ ଭାବରେ ଟିକେ ତ୍ରୁଟି ରହୁଛି। ଆମେ ଟ୍ୟୁବୱେଲ ଡିପାର୍ଟମେଣ୍ଟ RSS ଡିଭିଜନକୁ ବର୍ତ୍ତମାନ ଆଗକୁ ଯେଉଁ ପଞ୍ଚାୟତରେ ପଇସା ରହୁଥିଲା ବର୍ତ୍ତମାନ RSS ଡିଭିଜନ ବର୍ତ୍ତମାନ ତାହା ବୁଝୁଛି, ତେଣୁ ଆମେ ଯେଇଁକୁ ଅବଗତ କରାଇଛୁ। ଯେଉଁ ଗତକାଲି ମଧ୍ୟ ଆମର ଜଣେ ଯାଇଥିଲେ ପମ୍ପ ଅପରେଟର ଯାଇଥିଲେ, ସେମାନେ ଟ୍ୟୁବୱେଲ ଦେଖିଛନ୍ତି, ଏଠି ହାଣ୍ଡି ଗୋଟେ ଆବଶ୍ୟକତା ଅଛି, ସେଟା ବ୍ଲକରୁ ଆଣିକି ଲଗାଯିବ। ନିଶ୍ଚିତ ଭାବରେ ସବୁ ପ୍ରତି ଧ୍ୟାନ ଦିଆଯାଉଛି, ପାନୀୟ ଜଳ ସମସ୍ୟା ରହିବନି, ସେ ଯେଉଁ ୱାଟର ସପ୍ଲାଇଟା ପ୍ରୋବ୍ଲେମ ହେଇଛି ସେଟା ସର୍ଟ ଆଉଟ୍ ହେଇଗଲେ କୌଣସି ଅସୁବିଧା ରହିବନି। କେବେ ଏହି ସମସ୍ୟାର ସମାଧାନ ହେଉଛି ଓ କେବେ ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳୁଛି ତାହାକୁ ଦେଖିବାକୁ ଅପେକ୍ଷା। ଭଦ୍ରକ ବାସୁଦେବପୁରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଆର୍କସ୍ ନ୍ୟୁଜ୍।